ହ୍ୟାଲୋ ଭାଇନା, ନମସ୍ତେ। କେମିତି ଅଛ ସମସ୍ତେ? ଭାଇନା, ମତେ ଚିହ୍ନି ପାରିଲେ ନା? ମୁଁ ହଉଛି ବଲୁ, ବୁଝିଲେ? ଆଜି ଆପଣ ଜାଣିଥିବେ ଆଜି କଣ। ଆଜି କଣ କହିଲେ? ଆଜି ହଉଛି ଭାଇନା ଭାଲେଣ୍ଟାଇନ୍ ଡେ। ଆଜି ଭାଇନା ପିଲାମାନେ ବାହାରିକି କାହା ଗୋଟେ ଯିବେ, ଆଜି ପ୍ରପୋଜଟା ମାରିଦବା। ଭାଇନା, ତମ ସହିତ ଟିକେ ଏମିତି 15-20 ମିନିଟ୍ କଥା ହେଇଗଲେ ମତେ ଟିକେ ଭାରି ହାଲକା ଲାଗୁଛି। ସେଇଥିପାଇଁ ଭାଇନା ମୁଁ ତମ ସହିତ ଭାରି ଗପିବାକୁ ଭଲ ପାଏ, ବୁଝିଲ ନା? ସେଇଥିପାଇଁ ଭାଇନା, ଆଜି କଣ ଜାଣିଥିବେ ଆପଣମାନେ? ଆଜି ହଉଛି ଭାଇନା ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେରେ ଭାଇନା କଣ କରିବେ ସମସ୍ତେ? ଯୋଉ ପୁଅମାନେ ଅଛନ୍ତି, ଛତା ଧରିକି ଜଗିବେ। କାହାକୁ କହିଲେ? ଗର୍ଲଫ୍ରେଣ୍ଡକୁ। ଗର୍ଲଫ୍ରେଣ୍ଡ ମାନେ ଲାଠି, ଆମ ଭାଷାରେ ମାନେ ଲାଠି। ଆଜି ଭାଇନା ଝିଅ ମାନଙ୍କର ମନ ଭାରି ଖୁସି, କିନ୍ତୁ ଭାଇନା ଆମର ଅଣ୍ଡ୍ରା ପିଲାମାନଙ୍କର ମନ ପୁରା ଦୁଃଖ। କାହିଁ କହିଲେ ଭାଇନା, ଆଜି ବର୍ଷ ସାରା ଯୋଉ ଇନକମ୍ କରିଥିବେ, ଫେବୃଆରୀ ମାସଟା ପଳେଇ ଆସିଲେ ମୁଣ୍ଡରେ ଖାଲି ହାତ ଦେବେ ଆଉ, ବୁଝିଲେ ନା? କଣ ପାଇଁ ବୋଇଲେ ଯୋଉ ଆମର ନାଇଁ ଇଏ କିସ ହେଲା ବୋଲେ ଭାଇନା, ଆର ବର୍ଷ ଫେବୃଆରୀ ମାସରେ ମୋର ଲାଠି ସାଙ୍ଗରେ ଆଜ୍ଞା ମାଡ଼ଗୋଳ ହେଇଗଲା। ଆଉ କିସ ଲାଠି ବୋଲେ କିଟା ଜାଣିଛ ଭାଇନା? ଲାଠି ବୋଲେ ଆମର ବ୍ରହ୍ମପୁରିଆ ଭାଷାରେ ଗର୍ଲଫ୍ରେଣ୍ଡ, ବୁଝିଲେ ନା? କିସ ବୋଲେ ଭାଇନା, ମାଡ଼ଗୋଳ ହେଇଗଲା। ଭାଇନା, ଏ ବର୍ଷ ତ ପୁରା ଫାଙ୍କା ଆଉ ଖାଲି ଖୋଲା ଉଦ୍ରରେ ଅଛି। କିଏ ଯଦି ଫାଙ୍କା ଥିବ, ଦେଖୁଥିବ, ଟିକେ ଆସିବେ ଆଉ, ଗର୍ଲଫ୍ରେଣ୍ଡ ହବ ଯଦି, ଆଉ ମାନେ ଲାଠି। ଷ୍ଟୋରି ଶୁଣିବ ଯଦି ଭାଇନା ମୁଣ୍ଡରେ ହାତ ଦବ, ବୁଝିଲେ ନା? ଷ୍ଟୋରି କିସ ହେଇଛି ବୋଲେ କହିବି ନା ଭାଇନା? କିଛି ମାଇଣ୍ଡ କରିବେନି ନା? କହିବି ତ ଭାଇନା, ତମେ ଟେନସନ ତ ହବନି ନା କହିଲେ? କହିବି ତ, ଶୁଣ ଭାଇନା, କହୁଛି। ଆର ବର୍ଷ କିସ ହେଇଛି ଭାଇନା, ମୋର ଆଉ ମୋର ଲାଠିର, ବୁଝିଲେ, ଆମେ ସ୍ଥିର କଲୁ ଯେ ବର୍ଷଟା ଭାଲେଣ୍ଟାଇନ୍ ଡେ ଫେବୃଆରୀ ମାସଟା ପୁରା କେରେକେରା କରି କଟେଇବା। କେରେକେରା ମାନେ ଧୁମଧାମ, ବୁଝିଲେ? କିସ ହେଲା, ଫାଷ୍ଟ ଡେଟା ପଳେଇ ଆସିଲା ରୋଜ ଡେ, ମାନେ ଗୋଲାପ ଦିନ। ଗୋଲାପ ଦିନରେ କିସ ହେଇଛି ଭାଇନା, ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି 5-10 ଟଙ୍କିଆ ଗୋଲାପଟେ ଧରିକି ଗଲି ଭାଇନା। ତାକୁ ଯେମିତି ଦେଇଛି, ସେ କିସ କହିଲା ଜାଣିଛ ନା? କହିଲା କି ମତେ କଣ ଏଡ଼ିକି ଗୋଲାପ ଆଣିକି ଦଉଛ ହେ? ମତେ ବଡ ଗୋଲାପଟେ ଦରକାର। ଭାଇନା, ମୋ ମୁଣ୍ଡ ତ ଟିଣ ହେଇଗଲା। ସକାଳୁ ଗାଧେଇ ପାଧେଇକି ଆସିଛି, ଗୋଲାପଟେ ନେଇକି ଆସିଛି, ଦେଖିଲା ବେଳକୁ ଭାଇନା ଏମିତି ଯଦି ହଇରାଣ କରିବ, କିସ କରିବି ଭାଇନା କହୁନା? ତା ପାଇଁ ବୋଲିକି ପୁରା ମାର୍କେଟ ସାରା ବୁଲିକି, ଗେଟ୍ ବଜାରଠୁ ଆରମ୍ଭ କରି ସେ ଇଞ୍ଜିନିୟରିଂ ସ୍କୁଲ ସବୁ ସରିଗଲା ଭାଇନା। ଖୋଜି ଖୋଜିକି ଶେଷରେ ଭାଇନା ଏଡ଼େ ବଡ଼ ଗୋଲାପଟେ ଆଣିକି ଦେଲି ଭାଇନା। ଦେଲା ପରେ ବି ତା ମନ ଶାନ୍ତି ନାହିଁ। ସେ କହିଲା ମତେ ରେଡ୍ ଗୋଲାପ ଦରକାର ନାହିଁ, ମତେ ପିଙ୍କ ଗୋଲାପ ଦରକାର। କିସ କରିବି ଭାଇନା, ସେ ପିଙ୍କ ଗୋଲାପ ଖୋଜି ଖୋଜି ମୋର ରାତି ପାଇଗଲା ଭାଇନା। ରୋଜ ଡେଟା ସେଇଠି ସରିଗଲା। ତାପରେ ଆସିଲା ଆମର ପରପୋଜ ଡେ। ପରପୋଜ ଡେ ମାନେ ଲାଠିକୁ ପରପୋଜ କରିବା ଦିନ। ଲାଠିକୁ ପରପୋଜ କରିବା ଦିନ। ସେଦିନ ଭାଇନା ପକେଟ ଅଣ୍ଡାଳିଲି, ଦେଖିଲା ବେଳକୁ 15-20 ଟଙ୍କା ପଡ଼ିଛି। କିସ କରିବି ବୋଲି ଭାଇନା, ଆଉ କଣ କରିବି, ମୁଣ୍ଡଟା ଟେନସନ୍ ହେଇଗଲା। 15-20 ଟଙ୍କା ଧରି କୁଆଡ଼େ ଯିବି? ଗଲି ଗୋଟେ ଦୋକାନକୁ, ଯାଇକି 10-15 ଟଙ୍କିଆ ରିଙ୍ଗଟେ କିଣିଦେଲି ତା ପାଇଁ ବୋଲି। ଆଉ କଣ କରିବି? 15-20 ଟଙ୍କା ରିଙ୍ଗଟେ କିଣିକି ଧରିକି ଗଲି ତାକୁ ଦବାକୁ। ହେଲେ ଯାଇକି ଦେବି ବୋଇଲା ବେଳକୁ ସେ କିସ ହେଇଛି ଜାଣିଛ ନା ଭାଇନା? ସେଇଟା ଭାଇନା ପରସ ଭିତରେ ରଖିଥିଲି, ସେ ରିଙ୍ଗଟାର କଲର ଛାଡ଼ି ଦେଇକି ଉପର ଫୁଲଟା ଭାଙ୍ଗି ଯାଇଛି ଭାଇନା। ତାକୁ ନେଇକି ଦବାରୁ ସେ କଣ କହିଲା? ମତେ ପରପୋଜ କରିବାକୁ ଆସିଛ ନା ଭଙ୍ଗା ରିଙ୍ଗ ଦବାକୁ ଆସିଛ ହେ? ସେ ରିଙ୍ଗଟା ଦେଲି, ବୁଝିଲେ? ରିଙ୍ଗଟା ଦବାରୁ କହିଲା ମତେ, କହିଲା ଖାଲି ଶୁଖିଲାଟାରେ କଣ ପରପୋଜ କରିବାକୁ ଆସିଛ କି ହେ? ମୁଁ ତମ ରିଙ୍ଗ ନେବିନି। ଯୋଉ ହଇରାଣ ହରକତ କଲା ଭାଇନା, ମୋ ମୁଣ୍ଡ ପୁରା ଟିଣ ହେଇଗଲା ଆଉ, ବୁଝିଲେ ନା? ସେ ପୁରା ଟିଣ ହେଇଗଲା। ମୁଁ କହିଲି, ମା ଲ, ଏଇଟା ରଖିତା, ତ ଗୋଡ଼ ଧରୁଛି, ସନ୍ଧ୍ୟାବେଳେ ତୋ କଥା ବୁଝିବି। ଭାଇନା, ଟୋଟାଲ ତ ଶୁଣିଲାନି ଆଉ ପଳେଇଲା ଭାଇନା। ତାପରେ ସେ ଦିନଟା ସେମିତି ଗଲା। ତାପରେ ଆସିଲା ଆମର ଚକୋଲେଟ ଡେ। ମା ରାଣ ବିଦ୍ୟା ରାଣ ଖାଇ କହୁଛି ଭାଇନା, ମୁଁ ଟଙ୍କିକିଆ ଆଠଣିକିଆ ଚକୋଲେଟ ଠୁ ଅଧିକା ଚକୋଲେଟ ଆଜି ଯାଏଁ ଖାଇନି। କିସ ପାଇଁ ମିଛ କଥା କହିବି ଭାଇନା? ଟଙ୍କିଖିଆ ଆଠିଣିକିଆ ଚକୋଲେଟ୍ ଛଡ଼ା ମୁଁ ଆଉ ଅଧିକା ଟଙ୍କା ଚକୋଲେଟ୍ ଖାଇନି। ତା ପାଖକୁ ଯାଉ ଯାଉ କହୁଛି ମୋତେ ମୋତେ 180 ଟଙ୍କା ଚକୋଲେଟ୍ ଦରକାର, ସେଇଟା ବବଲ ଚକୋଲେଟ୍ କ'ଣ ଅଛି ସେଇଟା ଦରକାର। ମୁଁ କହିଲି ମା ଲୋ ସେଇଟା କି ଚକୋଲେଟ୍ ମୁଁ ଆଜି ଯାଏଁ ଜାଣିନି, ତୋତେ କୋଉ ଚକୋଲେଟ୍ ଆଣିକି ଦେବି? ସେ କହିଲା ଯାଅ ସେ ଦୋକାନୀ ଭାଇନାକୁ କହିବ ମୋତେ ସେ ବବଲ ଚକୋଲେଟ୍ ଦେବ 180 ଟଙ୍କିଆ। ତାପରେ ଆସିଲା ଭାଇନା ଚକୋଲେଟ୍ ଡେ। ମା ରାଣ ବିଦ୍ୟା ରାଣ ଖାଇ କହୁଛି ଭାଇନା ମୁଁ ଆଠିଣିକିଆ ଟଙ୍କିଖିଆ ଚକୋଲେଟ୍ଠୁ ଭାଇନା ଅଧିକ ଟଙ୍କା ଚକୋଲେଟ୍ ମୁଁ ଜାଣିନି। ତା ପାଖକୁ ଯେତେବେଳେ ଯାଇକି ପହଞ୍ଚିଲି ଲାଠି ପାଖରେ, ସେ କ'ଣ କହୁଛି ମୋତେ 180 ଟଙ୍କା ଚକୋଲେଟ୍ ଦରକାର, ବବଲ ଚକୋଲେଟ୍। ସେଇଟା କ'ଣ ବୋଲି ପଚାରିବାରୁ ମୋତେ କ'ଣ କହିଲା ଜାଣିଛନ୍ତି? ସେ ମୋତେ କହିଲା ସେ ଦୋକାନୀକୁ ଯାଇକି ପଚାର, ସେ ଜାଣିଛି। ମୁଁ ତାକୁ କ'ଣ କହିଲି, ତ ଲଠା ସେ ଦୋକାନ ନା ମୁଁ ଲଠା ମାନେ ହେଉଛି ବୟଫ୍ରେଣ୍ଡ, ବୁଝିପାରିଲେ ତ ଭାଇନା? ଏମିତି ହଉ ହଉ କିସ ହେଲା କି ଭାଇନା ସେଠି ଝଗଡ଼ା ଲାଗିଗଲା ଭାଇନା। ତାପରେ ତା ମୁହଁଟା ଦେଖିବେ ପୁରା ହାଣ୍ଡି ପିଡ଼ିକା କରିକି ଘରକୁ ଗଲା। ସେଇଥିରେ ଭାଇନା ଆମର ଠପ୍ ହେଇଗଲା। ଆଉ ତାପରେ ଆସିଲା ଆମର ଟେଡି ଡେ। ମୁଁ ତା ପାଇଁ କେଉଁ କଲି, ଟେଡିଟେ କିଣିଗଲି। ପକାଟ ଅଣ୍ଡାଳିବାରୁ ଭାଇନା 2 ଟଙ୍କା 3 ଟଙ୍କା ମିଳିଲା। କିସ କରିବି, ଗଲି ମନ୍ଦିର ଆଗରେ ବସିକି ଗୁଡ଼େଇ ହେଇଗଲି। ଗୁଡ଼େଇ ହେଇକି ଭାଇନା ଟଙ୍କାଟେ 2 ଟଙ୍କା ମାଗିକି, ତାପରେ ଭାଇନା ପଇସା ମାଗିକି ସେଇଠୁ କଲେକ୍ସନ କରିକି ତା ପାଇଁ ବୋଲି କି ଅବସ୍ଥା ଦେଖୁଛ ନା, ତାକୁ ହାତିକିଆ ଗୋଟେ ଟେଡିଟେ କିଣିକି ଦେଲି ଭାଇନା। ତାପରେ ଆସିଲା ଟେଡି ଡେ, ବୁଝିଲେ? ଟେଡି ଡେରେ ମୁଁ କ'ଣ କଲି, ମୋ ପାଖରେ ପକେଟ ଅଣ୍ଡାଳିଲି, ପକେଟରେ ଟଙ୍କାଟେ ବି ନାହିଁ। ଟଙ୍କାଟେ ନାହିଁ ଯେମିତି ଗଲି ମନ୍ଦିର ଆଗରେ ବସି ପଡ଼ିଲି ଗୁଡ଼ାଗୁଡ଼ି ହେଇକି। ସେଇଠି ଟଙ୍କାଟେ 2 ଟଙ୍କା ଯାହା ମିଳିଲା ସେଇଥିରେ ଭାଇନା ହାତିକିଆ ଗୋଟେ ଟେଡିଟେ କିଣିକି ଦେଲି। ତା ପାଖରେ ଯାଇକି ଯେତେବେଳେ ପହଞ୍ଚିଲି, ସେ ମୋତେ କ'ଣ କହୁଛି କି ମୋତେ ମୋଠୁ ଆହୁରି ବଡ଼ ହାତିକିଆ ବଡ଼ ଥିବ ସେଇ ଟେଡି ଦରକାର। ମୁଁ ତାକୁ କହିଦେଲି ଟେଡି ମୋତେ କ'ଣ ମାଗୁଛୁ ଲ, ତୋ ବପାକୁ ଯାଇକି ମାଗୁନୁ, ସେ ଟେଡି ଆଣିକି ଦବ। ଭାଇନା ସେଇଠୁ ତ ମୁହଁ ଫୁଲେଇକି ପଳେଇଲା। ସେଦିନଠୁ କଥାବାର୍ତ୍ତା ବନ୍ଦ। ତାପରେ ଆସିଲା ଆମର ପ୍ରମିସ୍ ଡେ, ବୁଝିଲେ ନା? ପ୍ରମିସ୍ ଡେ ମୁଁ ତାକୁ ସକାଳୁ ଫୋନ୍ ଲଗାଉଛି, ଫୋନ୍ ଜମାରୁ ଉଠଉନି। ଯେତେବେଳେ ସନ୍ଧ୍ୟାରେ ଉଠେଇଲା, ସେ ମୋତେ କହିଲା ତମେ ତ ମୋର କିଛି କରିପାରିଲନି, ଆଉ କ'ଣ ଆଳୁଟା ପ୍ରମିସ୍ କରିବ କିଏ? ଆଉ କ'ଣ ଆଳୁଟା ପ୍ରମିସ୍ କରିବ କିଏ? ଭାଇନା ମୋ ମୁହଁଟା ପୁରା ଶୁଖିଗଲା ଭାଇନା। ତାପରେ 2ଟା ରହିଗଲେ, ଗୋଟେ ହେଲା ହଗ ଡେ ଆଉ ଗୋଟେ କିସ୍ ଡେ। ଭାଇନା ହଗ କ'ଣ କରିବି ଭାଇନା, ହଗ କରିବାକୁ କେହି ନାହାନ୍ତି ଭାଇନା, ଗଛକୁ ଧରିକି ଅଣ୍ଡାଳିକି ରହିଲି। ଆଉ ତ ସିଏ ଆସିଲାନି ଆମର ଲଠା, ଆଉ କିସ କରିବି? ତାପରେ ଆଜ୍ଞା କି ଆସିଲା କିସ୍ ଡେ। କିସ୍ ଭାଇନା ଅଠକୁ ତ ଖାଲି ରଖିଲି, ଗାଲ ବି ଖାଲି ରଖିଲି, ଖାଲି ତ ପଡ଼ିଗଲା, 2ଟା ଯାକ ନାଲି ପଡ଼ିଗଲାଣି, ବୁଝିଲେ? କିସ୍ ମିଳିଲାନି, ହଗ ମିଳିଲାନି। ତାପରେ ଆସିଲା ଭ୍ୟାଲେଣ୍ଟାଇନ୍ ଡେ। ଭାଇନା ଭ୍ୟାଲେଣ୍ଟାଇନ୍ ଡେରେ କିସ କରିବି ଭାଇନା, ଖାଲି ତକିଆ ଧରିକି ଟାଙ୍ଗ ଉପରେ ହାତ ନିଚେ କରିକି ଶୋଇରହିଲି। ଏମିତିରେ ଭାଇନା ମୋର ଆର ବର୍ଷ ଭ୍ୟାଲେଣ୍ଟାଇନ୍ ଡେଟା ଗଲା। ତାପରେ ଏ ବର୍ଷ ଭ୍ୟାଲେଣ୍ଟାଇନ୍ ଡେଟା ଭାବୁଛି ଦୀପ ସଳିତା ସହିତ ଶିବଙ୍କ ପାଖରେ ଯାଇକି ବିବାହ କରିବି। ସେଇଠି ଯଦି କୋଉଠି ଲାଠି ମିଳିଯିବ, ତାପରେ ମୁଁ ବିଚାର କରିବି ଏ ବର୍ଷଟା କେମିତି ଯିବ ଆଉ, ବୁଝିଲେ? ଯଦି ନ ମିଳିବ ତାହେଲେ ଖୁସିରେ ଭାଇନା ଏକା ଏକା ବିତେଇବା କଥା ଜୀବନ ଆଉ, ବୁଝିଲେ? ଆଉ ସେଇଥିପାଇଁ ଏ ବର୍ଷ ଶିବରାତ୍ରିରେ ଜାଗର ଦିନ, ବୁଝିଲେ, ଦୀପଟେ ଜାଳିବି ଭାବିଛି। ସେଦିନ ଏକା ମୋତେ ଜଣା ପଡ଼ିବ ଶିବଙ୍କ ଆଶୀର୍ବାଦରୁ ମୋତେ ନୂଆ ଲାଠି ମିଳୁଛି ନା ଏକା ଏକା ଲାଇଫରେ ଖୁସିରେ ରହୁଛି। ଏଇଠି ଆମର ଅଣ୍ଡ୍ରା ପିଲାମାନେ, ବୁଝିଲ ନା, ଦେଖି ଚାହିଁକି ବେପାର କର, ବୁଝିଲ? ଭ୍ୟାଲେଣ୍ଟାଇନ୍ ଡେରେ ଇଆଡ଼ୁ ସିଆଡ଼ୁ ପଇସା ପତ୍ର ଖର୍ଚ୍ଚ କରନି। ମୋ କଥା ଶୁଣ, ଘରେ ରଖିଥାଅ। ଗର୍ଲଫ୍ରେଣ୍ଡ ପଛରେ ଉଡ଼େଇଲେ କିଛି ହବନି ରେ ବାପ। ଗର୍ଲଫ୍ରେଣ୍ଡ ପଛରେ ଉଡ଼େଇଲେ ଖାଲି ମିଳିବ ପଛରୁ, ଆଉ କିଛି ନାହିଁ ଭାଇନା, ବୁଝିଲ? ମୋର ଯୋଉ ଅବସ୍ଥା ହେଇଛି ଏ ବର୍ଷ ଭାଇନା, ଏକା ଏକା କାଟୁଛି। ଶିବରାତ୍ର ଦିନ ଏକା ଜଣା ପଡ଼ିବ କିସ ହେଇଛି କ'ଣ ନାହିଁ, ବୁଝିଲେ? ଆଉ ଭାଇନା ଗୋଟେ କଥା ମନେ ରଖ, ତୁମକୁ ଯଦି ଏ ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନି। ଆଉ କମେଣ୍ଟ ଦେବାକୁ ଭାଇନା ଜମାରୁ ଭୁଲିବନି। ଆଉ ସେୟାର ଯେତେ କରିପାରିଲ ତମକୁ ମାଗଣା 5 ଟଙ୍କା ଲେଖା, ବୁଝିଲ ନା ଭାଇନା? ଆଉ ଗୋଟେ କଥା ଶୁଣ ଭାଇନା, ଆମର ସେ ପଛଆଡ଼େ ବୁଝିଲ ଭାଲେଣ୍ଟାଇନ୍ ଡେ ପାଳନ ହେଉଛି। ମୁଁ ଏବେ ଟିକେ ଯାଇକି ଦେଖିବି କ'ଣ ଚାଲିଛି ସେଇଠି, ଯଦି କିଛି ଲାଠି ମିଳିଯିବ ମୁଁ ଆସିକି ଜଣେଇବି, ବୁଝିଲ ନା? ରହିଲି ଭାଇନା, ନମସ୍କାର।